କଥାରେ ଅଛି ଓଲକଣା ମେଳନ ଆଳି ରଜା ଝୁଲଣ ଅସୁରେଶ୍ୱର ରାମନବମୀ ଶ୍ରୀକ୍ଷେତ୍ର ଚନ୍ଦନ କଟକ ଜିଲ୍ଲା ମହାଙ୍ଗା ବ୍ଲକ ଓଲକଣା ମେଳନ ପଡ଼ିଆରେ ପୁରୁଣା ବର୍ଣ୍ଣିତ ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ଗହଣରେ ଶ୍ରୀ ରାଧାକୃଷ୍ଣ ଫଗୁ ଖେଳିଛନ୍ତି। ଏଠାକାର ବିଶେଷତ୍ୱ ହେଉଛି କୌଣସି ଦୋଳ ବିମାନକୁ ଏଠାରେ ନିମନ୍ତ୍ରଣ କରାଯାଏ ନାହିଁ, ସେମାନେ ପ୍ରଭୁଙ୍କ ଆଦେଶରେ ଏଠାକୁ ଆସିଥାନ୍ତି। ଯେତେବେଳେ ପାଞ୍ଚ ଭାଇ ହାରି ଯାଇଛନ୍ତି ପଶା ଖେଳିରେ ଏବଂ ସେ ଯାଇ ଜଙ୍ଗଲରେ ରହିଛନ୍ତି, ଫେରିଲା ପରେ ପ୍ରଭୁ ଶ୍ରୀକୃଷ୍ଣ ଯାଉଛନ୍ତି ମାଗିବାକୁ ବର, ପ୍ରଭୁ ମୋତେ ତାଙ୍କୁ ତିନୋଟି ପାଞ୍ଚଟି ପଡ଼ା ଦିଅ, ପାଞ୍ଚ ଭାଇ ରହିବେ। ଅହଙ୍କାରୀ ଦୁର୍ଯ୍ୟୋଧନ କହୁଛି ମୁଁ ବିନା ଯୁଦ୍ଧ ଦେବି ନାହିଁ, ଇଞ୍ଚେ ଜାଗା ସେ ଫେରି ଆସୁଛନ୍ତି। ଏଇଠି ଓଳକଣା ପଡ଼ିଆରେ ଆସି ପହଞ୍ଚନ୍ତି ବିଦୁରଙ୍କ ଆଶ୍ରମରେ, ସେଠି ଶାଗଭାତ ଖାଇଛନ୍ତି ଏବଂ ସେଇ ଶାଗଭାତ ଖାଇକି ପ୍ରଭୁ କହିଲେ ମୁଁ ବହୁ ଖୁସି, କୋଉ ବର ମାଗୁଛୁ ମାଗ। ଏ କହିଲେ ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ପ୍ରଭୁ କହିଲେ ଅପେକ୍ଷା କରିବୁ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତ ଦର୍ଶନ ଦେବି। ସେଇ ପରମ୍ପରାରେ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ବଜ୍ରସ୍ୱର ବିମାନରେ ରାଧାକୃଷ୍ଣ ସହିତ ଶିବ ଶକ୍ତି ଆସେ, ସେ ବିଦୁରଙ୍କ ପାଖରେ ପହଞ୍ଚେ, ଶହେ ଆଠ ଘଣ୍ଟା ଆସେ, ବିଦୁର ତାଙ୍କୁ ଦର୍ଶନ କରନ୍ତି। ଭାଇଚାରାରେ ସମସ୍ତେ ଏକାଠି ହେଇକି ଠାକୁରଙ୍କୁ ପ୍ରାର୍ଥନା କରିବା, ଆମ ଅଞ୍ଚଳ ଆମ ରାଜ୍ୟ ଆମ ଦେଶର କେମିତି ମଙ୍ଗଳ ହବ ସେଇ କାମନା କରିବା, ସାରା ବିଶ୍ୱର କେମିତି ମଙ୍ଗଳ ହବ ସେଇଆ କାମନା କରିବା। ଆଉ ଏଇ ଯେଉଁ ପ୍ରାଚୀନ ପ୍ରସିଦ୍ଧ ପରମ୍ପରା, ମହାଙ୍ଗାର ଐତିହ୍ୟ, ମହାଙ୍ଗାର ସଂସ୍କୃତି, ମହାଙ୍ଗାର ପରମ୍ପରା, ଏଇଟାକୁ ବଜାୟ ରଖିବା ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଓଲକଣା ମେଳନ ପଡ଼ିଆରେ ଏମିତି ଏକ ମନ୍ଦିର ରହିଛି ଯାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଏହି ମନ୍ଦିର ହେଉଛି ଭକ୍ତ ବିଦୁରଙ୍କ ମନ୍ଦିର। ପୁରାଣ କଥା ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣ ଭକ୍ତ ବିଦୁରଙ୍କୁ ବର ଦେଇଥିଲେ, ଏହି ଦିନରେ ଏହିଠାରେ ବିଦୁରଙ୍କୁ ଦର୍ଶନ ଦେବେ। ଓଲକଣା ମେଳନକୁ ଆଖପାଖ ବିଭିନ୍ନ ଅଞ୍ଚଳରୁ ପାଖାପାଖି 200 ଦୋଳ ବିମାନ ସ୍ୱଇଚ୍ଛାରେ ଯୋଗ ଦେଇଥିଲେ। ପାଖାପାଖି 150 ବିମାନ ଆସନ୍ତି, ଏଇଟା ଓଡ଼ିଶା ପ୍ରସିଦ୍ଧ ନୁହଁ, ବିଶ୍ୱ ପ୍ରସାଦ ପ୍ରସିଦ୍ଧ ଓଳକଣା ମେଳା କହିଲେ କଚ୍ଛଳେ, ସବୁ ରାଧାକୃଷ୍ଣ ମୂର୍ତ୍ତି କିନ୍ତୁ ଭଦ୍ରେଶ୍ୱରରେ ହରଙ୍କର ବା ଶିବଙ୍କର ମୂର୍ତ୍ତି ବାଲିଙ୍କ ମୂର୍ତ୍ତି ଆସିଥାଏ। ଏଠାରେ ପ୍ରଭୁ ଶାଗ ପଖାଳ ଭୋଗ ହୋଇଥାଏ, ଏଠାରେ ନାନାଦି ଜାଗାରୁ ନାନାଦି ପ୍ରକାର ପ୍ରଭୁ ଆସନ୍ତି, ବହୁତ ବହୁତ ବିମାନ ଆସିଥାଏ, ବହୁତ ପ୍ରକାର ଠାକୁର ମାନେ ଆସି ଏଠାରେ ମାନେ ଦର୍ଶନ ହେଇଥାଏ, ବହୁତ ଲୋକମାନ୍ୟ ହୋଇଥାଏ। ଓଲକଣା ମେଳନର ବିଶେଷତ୍ୱ ହେଲା ପ୍ରତି ଦୋଳ ମେଳନକୁ ରାଧାକୃଷ୍ଣ ବିମାନରେ ବିଜେ କରୁଥିବା ବେଳେ ଏଠାକୁ ରାଧାକୃଷ୍ଣଙ୍କ ସହ ବୀରଭଦ୍ରେଶ୍ୱର ମହାଦେବ ବିମାନରେ ବିଜେ କରିଥାନ୍ତି। ଏହି ମେଳନ ପଡ଼ିଆରେ ହରିହରଙ୍କ ଭେଟ ହୋଇଥାଏ, ଭକ୍ତ ଓ ଭଗବାନଙ୍କର ମିଳନ ହୋଇଥାଏ, ସମଗ୍ର ମେଳନ ପଡ଼ିଆରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।